ଭାରତ ବାଂଲାଦେଶ ସୀମାରେ ମୁତୟନ ହୋଇଥିବା ବିଏସ୍ଏଫ୍ର ଏକ ସ୍ନିଫର କୁକୁର ଗର୍ଭବତୀ ହେବା ସହ ତିନି ଛୁଆ ଜନ୍ମ ଦେଇଛି। ଏ ଘଟଣାକୁ ନେଇ ଏବେ ବିବାଦ ଦେଖାଦେଇଛି। ଡ୍ୟୁଟିରେ ଥିବା କୁକୁର ଗର୍ଭବତୀ ହୋଇପାରିବନି ବୋଲି ବିଏସ୍ଏଫ୍ର ନିୟମ ଥିବାବେଳେ ଏହି ନିୟମ କିପରି ଉଲ୍ଲଙ୍ଘନ ହେଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ଜଣାପଡ଼ିବା ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁକୁରର କେୟାରଟେକରଙ୍କୁ ଏଥିପାଇଁ ଦାୟୀ କରାଯାଉଥିବା ବେଳେ ଦୋଷ ପ୍ରମାଣିତ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି। ବିଏସ୍ଏଫ୍ ସୈନ୍ୟଙ୍କ ସହିତ ପ୍ରମୁଖ ଚେକ୍ପୋଷ୍ଟଗୁଡ଼ିକରେ ତାଲିମପ୍ରାପ୍ତ କୁକୁରକୁ ମୁତୟନ କରାଯାଇଥାଏ। ଏହି କୁକୁର ସନ୍ଦିଗ୍ଧ ବସ୍ତୁକୁ ଚିହ୍ନଟ କରିବା ସହ ଦୋଷୀଙ୍କୁ ଧରିବାରେ ସାହାଯ୍ୟ କରିଥାଏ। ଯଦି କୁକୁର ଗର୍ଭବତୀ ହୋଇଥାଏ ତାହାର ଘ୍ରାଣ ଶକ୍ତି କମିଯାଇଥାଏ। ଏହି ସମୟରେ କୁକୁର ଠିକ୍ ଭାବେ ଡ୍ୟୁଟି କରିପାରିନଥାଏ। ବାଂଲାଦେଶ ଭାରତ ସୀମାରେ ଥିବା ଏହି କୁକୁର ଗର୍ଭବତୀ ଥିବା ସମୟରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କୁକୁରଟି ଗତ 5 ତାରିଖରେ ତିନି ଛୁଆକୁ ଜନ୍ମ ଦେଇଛି। ତେବେ କୁକୁରର ଦେଖାରେଖା ଦାୟିତ୍ୱ କେୟାରଟେକରଙ୍କୁ ଦିଆଯାଇଥାଏ। କୁକୁର ଯେପରି ଅନ୍ୟ କୌଣସି କୁକୁର ସଂସ୍ପର୍ଶରେ ନ ଆସେ ତାହାର ଧ୍ୟାନ ରଖିବା ମଧ୍ୟ ସମ୍ପୃକ୍ତ କେୟାରଟେକରଙ୍କ କାମ। ତେଣୁ ଉକ୍ତ କେୟାରଟେକର ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବା ଅଭିଯୋଗ ଆସିଛି। ଭାରତ ବାଂଲାଦେଶ ସୀମାରେ ମୁତୟନ ହୋଇଥିବା ବିଏସ୍ଏଫ୍ର ଏକ ସ୍ନିଫର କୁକୁର ଗର୍ଭବତୀ ହେବା ସହ ତିନି ଛୁଆ ଜନ୍ମ ଦେଇଛି। ଏ ଘଟଣାକୁ ନେଇ ଏବେ ବିବାଦ ଦେଖାଦେଇଛି। ଡ୍ୟୁଟିରେ ଥିବା କୁକୁର ଗର୍ଭବତୀ ହୋଇପାରିବନି ବୋଲି ବିଏସ୍ଏଫ୍ର ନିୟମ ଥିବାବେଳେ ଏହି ନିୟମ କିପରି ଉଲ୍ଲଙ୍ଘନ ହେଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ଜଣାପଡ଼ିବା ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁକୁରର କେୟାରଟେକରଙ୍କୁ ଏଥିପାଇଁ ଦାୟୀ କରାଯାଉଥିବା ବେଳେ ଦୋଷ ପ୍ରମାଣିତ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି। ବିଏସ୍ଏଫ୍ ସୈନ୍ୟଙ୍କ ସହିତ ପ୍ରମୁଖ ଚେକ୍ପୋଷ୍ଟଗୁଡ଼ିକରେ ତାଲିମପ୍ରାପ୍ତ କୁକୁରକୁ ମୁତୟନ କରାଯାଇଥାଏ। ଏହି କୁକୁର ସନ୍ଦିଗ୍ଧ ବସ୍ତୁକୁ ଚିହ୍ନଟ କରିବା ସହ ଦୋଷୀଙ୍କୁ ଧରିବାରେ ସାହାଯ୍ୟ କରିଥାଏ। ଯଦି କୁକୁର ଗର୍ଭବତୀ ହୋଇଥାଏ ତାହାର ଘ୍ରାଣ ଶକ୍ତି କମିଯାଇଥାଏ। ଏହି ସମୟରେ କୁକୁର ଠିକ୍ ଭାବେ ଡ୍ୟୁଟି କରିପାରିନଥାଏ। ବାଂଲାଦେଶ ଭାରତ ସୀମାରେ ଥିବା ଏହି କୁକୁର ଗର୍ଭବତୀ ଥିବା ସମୟରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କୁକୁରଟି ଗତ 5 ତାରିଖରେ ତିନି ଛୁଆକୁ ଜନ୍ମ ଦେଇଛି। ତେବେ କୁକୁରର ଦେଖାରେଖା ଦାୟିତ୍ୱ କେୟାରଟେକରଙ୍କୁ ଦିଆଯାଇଥାଏ। କୁକୁର ଯେପରି ଅନ୍ୟ କୌଣସି କୁକୁର ସଂସ୍ପର୍ଶରେ ନ ଆସେ ତାହାର ଧ୍ୟାନ ରଖିବା ମଧ୍ୟ ସମ୍ପୃକ୍ତ କେୟାରଟେକରଙ୍କ କାମ। ତେଣୁ ଉକ୍ତ କେୟାରଟେକର ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବା ଅଭିଯୋଗ ଆସିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।